ଭାଇ କାଲି ଭୋଜିଟା ପୁରା ମଜା ଆସିଗଲା। ବହୁତ ମଜା ଆସିଲା। ପୁରା ଖାଇବା ପିଇବା ଜମିକି ହେଲା। ରାତିରେ ଯାଇକି ଶୋଇଲା ବେଳେ ବେଡରେ ନିଦଟା ବି ସେମିତି ଜବରଦସ୍ତ ହେଲା। ନିଦଟା ସିନା ହେଲା, କାଲି ଆମର ନିଦ ହଜି ଯାଇଥାନ୍ତା ଜାଣିଛୁ ନା। କେମିତି? କାଲି ଯୋଉ ମାଲବା ଯାଇଥିଲି ପୋଲିସ ଆମକୁ ଡାକିଲା, ଏଇନେ ଏତେବେଳୁ ଜେଲରେ ରହିଥାନ୍ତି, ଆଉ ଖାଇବା ପିଇବା କୋଉଠି ହେଇଥାନ୍ତା। ତୋର ସିନା ହାତ ଗିଳା ପଶିଲାନି, କାଲି ପୁରା ମୋର ହାତ ଗିଳା ପଶି ଯାଇଛି। ଆରେ କଣ ହେଇଛି? ମୁଁ ପୁରା କାଲି ମାମୁଁ ଘର ଯିବା ବାଟରେ ସେ ପୁରୁଣା କୋଠା ଘର ଗୋଟେ ଭୟଙ୍କର ଆବାଜ ଶୁଭିଲା। ମୁଁ ଭାବିଲି ଭୂତ ଭୂତ ଅଛି। ସେ ପବନ ତୁଚ୍ଛାବନ ମାନ କି ଭୂତରେ ଆଜିକାଲି ଯୁଗରେ କି ଭୂତ। ଆରେ ତୁ ବି ବାହା ହଉଛୁ କି? ହଉ ଯାହା ହେଲା ହେଲା, ସେ ଭୂତ ଭୂତ କଥା ଛାଡ଼। ମୁଁ ଏଇ ଭୂତ ଭୂତ କଥା କିଛି ବିଶ୍ୱାସ କରେନି। ଚାଲ ଝାଡ଼ା ପାଣି ଯିବା, ଘରକୁ ଫୋନ୍ ଆସିଲାଣି। ଖାଲି ଭୂତ ଭୂତ କିଛି ନାହିଁ, ଲାଗୁଛି କାଲି ଅଧିକ ନିଶା ହେଇଥିଲା। କାଲି ତ କ୍ୱାର୍ଟ ପକେଇକି କଣ କହିଲେ ଭାଇ ମତେ ଏତେ ଭଲ ଲାଗେ। ଆଉ କହନି ଭାଇ, କହ ଭୂତ କଥା କଣ ସତରେ ସେ ଘରେ ଭୟ ଲାଗୁଛି ଭାଇ। କେମିତି ଗଲା କୁହ। ଆରେ ତୋର ବି ନିଶା ଛାଡୁନି? କିଛି ଶୁଭିନି ତ? ମତେ ସୁବିଧା ବା। ଆରେ କଣ ହେଇଛି? ନିଶା କାରେ ପର୍ଯ୍ୟନ୍ତ ଉତରିନି। ଆରେ ନାଇଁ ରେ, ମତେ ଶୁଭିଛି। ନିଶା କରୁ ଚାଲୁ ଭିତରୁ ଯାଇ ଦେଖିବା। ଚାଲ କୋଉଠି କଣ ସାଉଣ୍ଡ ହଉଛି ଦେଖିବା।